ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 8 ନମ୍ବରର ସଞ୍ଚାଳିକା ଭାବରେ ସେବା ଦେଉଛି। ବିଶେଷ ଯବାନମାନେ ଯିଏ ଆମର ସୁରକ୍ଷା ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, ତ ସେମାନଙ୍କର ସୁରକ୍ଷା ତ ଆମେ କାମନା କରୁଛେ ହିଁ, କିନ୍ତୁ ଆଜି ଭଳି ଦିନରେ, ରାକ୍ଷୀ ପୂର୍ଣ୍ଣିମାର ଦିନରେ ସେମାନଙ୍କ ପାଖରେ ପହଞ୍ଚିକିରି, ତାଙ୍କ ପାଖରେ ଗୋଟେ ଭଉଣୀର ଅଭାବ ରହୁଛି, ସେମାନେ ଘରୁ ଦୂରରେ ଅଛନ୍ତି, ତେଣୁ ତାଙ୍କ ପାଖରେ ପହଞ୍ଚିକିରି ଯେତେବେଳେ ପରମାତ୍ମାଙ୍କର ଏଇ ଇଶାରା, ତାଙ୍କ ସନ୍ଦେଶ ଦେଉଛୁ, ତାଙ୍କର ହାତରେ ରାକ୍ଷୀ ବାନ୍ଧୁଛୁ, ସେମାନଙ୍କର ଆତ୍ମସମ୍ମାନ ବହୁତ ବଢ଼ିଯାଉଛି। ଆଉ ଆମେ ଚାହୁଁଛେ, ତାଙ୍କୁ ତ ଆମେ ଦୂରରେ ଥିବା ଯବାନମାନଙ୍କ ପାଖରେ ପହଞ୍ଚି ପାରୁନେ, ଭଗବାନଙ୍କ ପାଖରେ ତାଙ୍କ ପାଇଁ ଯାଚନା କରୁଛେ, କିନ୍ତୁ ଏଇଠି କମ୍ ସେ କମ୍ ଯେଉଁମାନେ ଆମ ପାଖରେ ଅଛନ୍ତି, ସେମାନଙ୍କୁ ଟିକେ ପ୍ରେରଣାଦାୟକ କଥା କହିକି ରକ୍ଷାବନ୍ଧନର ଯେଉଁ ଆଧ୍ୟାତ୍ମିକ ରହସ୍ୟ ହେଇଛି, ତା'ର ଅନୁଭୂତି କରେଇକିରି ତାଙ୍କୁ ତାଙ୍କ ସେବାରେ ପ୍ରେରଣା ଦେବାର ସାମର୍ଥ୍ୟକୁ ଆମେ ଜାଗ୍ରତ କରିପାରୁଛୁ। ଓମ୍ ଶାନ୍ତି। ଆମେ ଜାଣିଛେ କି ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ରକ୍ଷାର ସୂତ୍ରର ବନ୍ଧନ, ଯାହା ଆଜି ଭାଇ ଭଉଣୀଙ୍କ ଭିତରେ ସୀମିତ ରହିଛି, କିନ୍ତୁ ତା'ର ଅନ୍ତରାଳରେ ଗୋଟେ ବିଶାଳ ଭାବନା ରହିଛି। ଭାଇ ଭଉଣୀଙ୍କ ଭିତରେ ଯେଉଁ ପବିତ୍ର ସମ୍ବନ୍ଧ, ଉଭୟ ଉଭୟଙ୍କର ସୁରକ୍ଷା କାମନା କରନ୍ତି। ଆଉ ସାଧାରଣତଃ ଆମେ ଜାଣିଛେ, କେବେ ବି କେହି ଅସହାୟ ଅନୁଭବ କଲେ ସେ ସର୍ବୋଚ୍ଚ ରକ୍ଷକ ଭଗବାନଙ୍କ ପ୍ରତି ହିଁ ଆମ ହୃଦୟର ସ୍ୱରଟି ଉତ୍ତୋଳିତ ହୁଏ। ତେଣୁକରି ଭଗବାନଙ୍କ ପାଖରେ ଆମେ ଯେଉଁ ଚାହାନ୍ତି, କାହାର ସୁରକ୍ଷା ଚାହାନ୍ତି, କାହାକୁ ଶକ୍ତି ମିଳୁ, କାହାକୁ ବୁଦ୍ଧି ମିଳୁ ଚାହାନ୍ତି, ତେଣୁ ସେ ସର୍ବୋଚ୍ଚ ରକ୍ଷକଙ୍କ ଦ୍ୱାରା ହିଁ ଆମେ ରକ୍ଷାର ସୂତ୍ରଟି ବାନ୍ଧିବାର ପ୍ରୟାସ କରୁଛେ କି ଭଉଣୀମାନଙ୍କ ଦ୍ୱାରା ଭଗବାନ ଏଇ ରାକ୍ଷୀ ବାନ୍ଧୁଛନ୍ତି, ପ୍ରତ୍ୟେକଙ୍କ ମଥାରେ ତିଲକ ଲଗାଇବା ସହ ସମସ୍ତଙ୍କୁ ଆତ୍ମସ୍ମୃତି ଫେରାଇ ଆଣିବାର ପ୍ରୟାସ କରୁଛେ। କପାଳର ପଛରେ, ଅର୍ଥାତ୍ ମସ୍ତିଷ୍କ ଭିତରେ ଆମର ବାସ୍ତବିକ ସ୍ୱରୂପ ଅଛି। ସେଇ ଭିତରେ ଆମେ ଯାହା ଖୋଜୁଛେ, ମୋ ଆତ୍ମା ଶାନ୍ତ, ମୁଁ ପବିତ୍ର, ଶୁଦ୍ଧ, ସ୍ୱଚ୍ଛ, ମୁଁ ସ୍ନେହ ସ୍ୱରୂପ, ପ୍ରେମ ସ୍ୱରୂପ, ଶକ୍ତି ସ୍ୱରୂପ, ତା'ର ଅନୁଭୂତିକୁ ଜାଗ୍ରତ କରାଯାଉଛି। ଆଉ ହାତରେ ରାକ୍ଷୀ ବାନ୍ଧିବା ଆଳରେ ସେ ସର୍ବୋଚ୍ଚ ରକ୍ଷକ ଭଗବାନ, ଯାହାଙ୍କ ପାଇଁ ଆମେ କହନ୍ତି "ତ୍ୱମେବ ସର୍ବಂ ମମ ଦେବ ଦେବ", ତେବେ ଭଗବାନଙ୍କ ସହ ସବୁ ସମ୍ବନ୍ଧର ଅନୁଭୂତି ଆଧାରରେ ଆମେ ସଦା ସମର୍ଥ ହେଇପାରିବା, ତାହାର ସେଇ ସାମର୍ଥ୍ୟର ଦୃଢ଼ ସମ୍ବନ୍ଧର ଡୋରିଟିକୁ ସମସ୍ତଙ୍କ ହାତରେ ବାନ୍ଧୁଛୁ।